ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 1 ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ଅବ୍ରାହମ ଇସ୍ହାକଙ୍କୁ ଜନ୍ମ ଦେଲେ। ଇସ୍ହାକ ଯାକୁବଙ୍କୁ ଜନ୍ମ ଦେଲେ। ଯାକୁବ ଜିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ଜିହୁଦା ତାମରଙ୍କ ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ। ପେରସ ହିସ୍ରୋଣଙ୍କୁ ଜନ୍ମ ଦେଲେ। ହିସ୍ରୋଣ ଅରାମଙ୍କୁ ଜନ୍ମ ଦେଲେ। ଅରାମ ଅମ୍ମିନାଦବଙ୍କୁ ଜନ୍ମ ଦେଲେ। ଅମ୍ମିନାଦବ ନହଶୋନଙ୍କୁ ଜନ୍ମ ଦେଲେ। ନହଶୋନ ସଲମନଙ୍କୁ ଜନ୍ମ ଦେଲେ। ସଲମନ ରାହବଙ୍କ ଗର୍ଭରୁ ବୋୟାଜଙ୍କୁ ଜନ୍ମ ଦେଲେ। ବୋୟାଜ ରୁତଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ। ଓବେଦ ଜିସୟଙ୍କୁ ଜନ୍ମ ଦେଲେ। ଜିସୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ। ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲୋମନଙ୍କୁ ଜନ୍ମ ଦେଲେ। ସଲୋମନ ରିହବିୟାମଙ୍କୁ ଜନ୍ମ ଦେଲେ। ରିହବିୟାମ ଅବିୟଙ୍କୁ ଜନ୍ମ ଦେଲେ। ଅବିୟ ଆସାଙ୍କୁ ଜନ୍ମ ଦେଲେ। ଆସା ଜିହୋଶାଫଟଙ୍କୁ ଜନ୍ମ ଦେଲେ। ଜିହୋଶାଫଟ ଜୋରାମଙ୍କୁ ଜନ୍ମ ଦେଲେ। ଜୋରାମ ଉଜିୟଙ୍କୁ ଜନ୍ମ ଦେଲେ। ଉଜିୟ ଯୋଥାମଙ୍କୁ ଜନ୍ମ ଦେଲେ। ଯୋଥାମ ଆହସଙ୍କୁ ଜନ୍ମ ଦେଲେ। ଆହସ ହିଜକିୟଙ୍କୁ ଜନ୍ମ ଦେଲେ। ହିଜକିୟ ମନହସିଙ୍କୁ ଜନ୍ମ ଦେଲେ। ମନହସି ଆମୋନଙ୍କୁ ଜନ୍ମ ଦେଲେ। ଆମୋନ ଯୋସିୟଙ୍କୁ ଜନ୍ମ ଦେଲେ। ବାବିଲୋନକୁ ନିର୍ବାସିତ ହେବା ସମୟରେ ଯୋସିୟ ଜିକନିୟ ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ବାବିଲୋନକୁ ନିର୍ବାସିତ ହେବା ପରେ ଜିକନିୟ ସଲ୍ଟିଏଲଙ୍କୁ ଜନ୍ମ ଦେଲେ। ସଲ୍ଟିଏଲ ଜିରୁବାବିଲଙ୍କୁ ଜନ୍ମ ଦେଲେ। ଜିରୁବାବିଲ ଅବିହୁଦଙ୍କୁ ଜନ୍ମ ଦେଲେ। ଅବିହୁଦ ଏଲିଆକିମଙ୍କୁ ଜନ୍ମ ଦେଲେ। ଏଲିଆକିମ ଆସୋରଙ୍କୁ ଜନ୍ମ ଦେଲେ। ଆସୋର ସାଦୋକଙ୍କୁ ଜନ୍ମ ଦେଲେ। ସାଦୋକ ଆଖିମଙ୍କୁ ଜନ୍ମ ଦେଲେ। ଆଖିମ ଏଲିହୁଦଙ୍କୁ ଜନ୍ମ ଦେଲେ। ଏଲିହୁଦ ଏଲିଆଜରଙ୍କୁ ଜନ୍ମ ଦେଲେ। ଏଲିଆଜର ମତ୍ତାନଙ୍କୁ ଜନ୍ମ ଦେଲେ। ମତ୍ତାନ ଯାକୁବଙ୍କୁ ଜନ୍ମ ଦେଲେ। ଯାକୁବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ଏହି ପ୍ରକାରେ ସର୍ବସୁଦ୍ଧା ଅବ୍ରାହମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଆଉ ଦାଉଦଙ୍କ ଠାରୁ ବାବିଲୋନ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ। ପୁଣି ବାବିଲୋନ ନିର୍ବାସନ ଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ, ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ, ଆଉ ସେ ପୁତ୍ରଙ୍କର ନାମ ଯୀଶୁ ଦେଲେ।